ପିଲା ସକାଳେ ଶୁଣିଲି, 8ଟାରେ ଶୁଣିଲି ପିଲା ମିଳିଲା ବୋଲି। ମୁଁ ସେତେବେଳେ ଗାଧୋଉଥିଲି, ତା ମାଆ ଦୌଡ଼ି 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 ଆସିଲା, ପିଲାକୁ ପଣ୍ଡିତ ସାହିରେ ରଖିଗଲି। ମୁଁ ପଣ୍ଡିତ ସାହିଟିକି ଆସିଲା ବେଳକୁ ପିଲାକୁ ତା ମାଆକୁ ଓଡ଼ା ଥାନାକୁ ଆଣିଲିଣି ହେରି। କେମିତି ଥିଲା, କେତେ ଖୁସି ଅଛନ୍ତି 4 ଦିନ ପରେ ଆଜି ପୁଅକୁ ପାଉଛନ୍ତି ଏବଂ କ'ଣ କହିବେ? 4 ଦିନ ହେଲା ତ ଚୁରି ଲାଗିନି, ତା ମାଆକୁ ବୁଝି ବୁଝି ମୁଁ ପ୍ରାଣ ଗଲାଣି। ଆଉ ଏବେ ତ ସିଏ ପିଲା ମିଳିଲା ବୋଲି ଖୁସି ଅଛି, ଆଉ ଦୋଷୀ ବାହାରିଲେ ହିଁ ଜଣାପଡ଼ିବ ଯେ ଦୋଷୀ ନ ବାହାରିଲେ ବିପଦ। ଯେ ଆପଣ କ'ଣ ଆଶା କରୁଛନ୍ତି, ଏଇ ଯେଉଁ ପିଲା ହଠାତ୍ ନିଖୋଜ ହେଲା ଏବଂ ହଠାତ୍ ଗାଁରୁ ଆସିଲା, ତେଣୁ ଏଇଠି କେଉଁଠି ନା କେଉଁଠି ପୋଲିସ ଯାହା ଆମେ ଏସ୍ପିଙ୍କ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ପୋଲିସ ଗୋଟିଏ ଦିଗରେ ତଦନ୍ତ କରୁଛି ଯେ କେହି ନିଶ୍ଚିତ ଭାବରେ ଆପଣଙ୍କ ସହ ଆପଣଙ୍କ ସହିତ ସମ୍ପୃକ୍ତ ଥିବା ସଂଶ୍ଳିଷ୍ଟ ଥିବା ବ୍ୟକ୍ତିଙ୍କର ଏଇ ଘଟଣା ପଛରେ ଘଟଣାକ୍ରମ ପଛରେ ହାତ ରହିଥିବା ଯାହା ସନ୍ଦେହ କରାଯାଉଛି ପୋଲିସ, ଆପଣ କ'ଣ କହିବେ ଘଟଣା? ଦୋଷୀ ଦେବେ ମୁଁ କହିପାରିବିନି, ଦୋଷୀ ତଦନ୍ତ ହେଲେ ଦୋଷୀ ବାହାରିବ, ଦୋଷୀ ତଦନ୍ତ କରି ଦୋଷୀ ପୋଲିସ ପ୍ରଶାସନ ଦୋଷୀ କାଢ଼ିବେ। ଏବେ ଅମିତ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆପଣ ଅମିତଙ୍କ ସହିତ କଥା ହେଲେଣି, ସେ କ'ଣ କହୁଛନ୍ତି? ମୁଁ ଅମିତ ଦେଖିନି, ମୁଁ ଏତେ ଲୋକ ଦେଖିନି, ପିଲାକୁ ତାଙ୍କେ ତଦନ୍ତ କରୁଛନ୍ତି, ତଦନ୍ତ ପରେ ଜଣାପଡ଼ିବ। ଆପଣ କେତେ ସମୟ ହେଲା ଆସିଲେଣି ଏଠି? ଘଣ୍ଟାଟା ହେଲା। ଘଣ୍ଟା ହେଲା, ପୋଲିସ ଆପଣଙ୍କୁ କିଛି ପଚରା ଉତରା କଲାଣି? ନାଇଁ, ପିଲା ଭଲ, ପିଲାକୁ ଆମେ ରଖିଛୁ ବୋଲି କହୁଛନ୍ତି ଆଉ।